ବିଚାରକଙ୍କ ଆନ୍ତରିକତା ଅଭାବରୁ ଆଗକୁ ବଢ଼ୁନି ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ବାରମ୍ବାର ରାଜ୍ୟକୁ କେନ୍ଦ୍ର ଚିଠି ଲେଖିଲେ ମଧ୍ୟ ଦିଆଯାଉନି ଉତ୍ତର। ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରସ୍ତାବ ମାଗିଲେ କେନ୍ଦ୍ର ଆଇନମନ୍ତ୍ରୀ କିରଣ ରିଜୁ। ଥରେ ଭଲ କରି ନଜର ପକାନ୍ତୁ କେନ୍ଦ୍ର ଆଇନମନ୍ତ୍ରୀ କିରଣ ରିଜୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଏହି ଚିଠି ଉପରେ। ଚିଠିରେ ଦର୍ଶାଯାଇଛି ଯେ 2018 ସେପ୍ଟେମ୍ବର 10 ତାରିଖରେ ସ୍ଥାୟୀ ବେଞ୍ଚ ସ୍ଥାପନକୁ ନେଇ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ ତାହା ଅସମ୍ପୂର୍ଣ୍ଣ ଅଟେ। ତେଣୁ ଯଶମନ୍ତ ସିଂ କମିଶନ ସୁପାରିଶ ଆଧାରରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ବିଚାର ବିମର୍ଶ କରି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବା ଉଚିତ। ଏପରିକି ସ୍ଥାୟୀ ବେଞ୍ଚ ଯେଉଁଠି ସ୍ଥାପନ ହେବ ସେହି ଜମି କୋଠା ବିଚାରପତି ଓ କର୍ମଚାରୀମାନଙ୍କ ପାଇଁ ଆବାସିକ ସୁବିଧା ଦୈନନ୍ଦିନ ପ୍ରଶାସନିକ ଖର୍ଚ୍ଚ ସମ୍ପର୍କରେ ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କ ସମ୍ମତି ଆଣି ପ୍ରସ୍ତାବ ପଠାଇବାକୁ ଚିଠିରେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାଫଳରେ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନେଇପାରିବେ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତେବେ କେନ୍ଦ୍ର ଆଇନମନ୍ତ୍ରୀଙ୍କ ଏହି ଚିଠି ସାମ୍ନାକୁ ଆସିବା ପରେ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। ଲୋକଙ୍କୁ ଭୁଆ ବୁଲାଇବା ପାଇଁ, ଲୋକଙ୍କ ଭିତରେ ବାଦ ବିବାଦ ତିଆରି କରିବା ପାଇଁ, ଏବଂ ବୋଧେ ଏ ସରକାର ଚାହୁଁନି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେଉ ବୋଲି। ଯଦି ଏ ସରକାରର ଆନ୍ତରିକତା ଥାନ୍ତା ବିଜୁ ଜନତା ଦଳର ସରକାରର କିମ୍ବା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହେଲେ ଷଷ୍ଠ ଭାଷାରେ କେଉଁ ଜାଗାରେ ହାଇକୋର୍ଟ ବେଞ୍ଚ ହେବ ଚିଠି ଲେଖିକି ଦିଅନ୍ତି? ଖାଲି ଗୋଟେ ଧୂଆଁ ବାଣ ଦେଖେଇକିରି ଚିଠି ଲେଖିଦେବା, ଯେଉଁଟା ପାଣି ରୋଗାର ତଥ୍ୟ ସହ ଦିଅ, ଜାଗା ଦିଅ, ଅର୍ଥ ଦିଅ, ଖୋଲି ଯାଉ, ଗରିବ ଲୋକମାନେ ପଶ୍ଚିମାଞ୍ଚଳର ଉପକାର ପାଆନ୍ତୁ। ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗକୁ ନେଇ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବା ପରେ ଭାଙ୍ଗିଥିଲା ସରକାରଙ୍କ ନିଦ। ଆଉ ଏହାପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ସହ 2018 ମାର୍ଚ୍ଚ 8 ତାରିଖରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। କମିଟିରେ ଗୃହ, ଅର୍ଥ, ରାଜସ୍ୱ ଓ ଆଇନ ବିଭାଗର ସଚିବମାନେ ସଦସ୍ୟ ଥିବାବେଳେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଏହି କମିଟିର ଆବାହକ ଥିଲେ। 2019 ଅଗଷ୍ଟ 30ରେ ଏହି କମିଟିର ପୁନର୍ଗଠନ ବି ହୋଇଥିଲା। ମାତ୍ର ଏହି କମିଟିର ସ୍ଥିତି ଏବେ କ'ଣ? କାହିଁକି ହାଇକୋର୍ଟଙ୍କଠୁ ସମ୍ମତି ଆଣିବାରେ ରାଜ୍ୟ ସରକାର ସକ୍ଷମ ହେଉନାହାନ୍ତି? ଓ ପ୍ରଶ୍ନ କରିବାରୁ ଶୁଣନ୍ତୁ କ'ଣ କହୁଛନ୍ତି ବିଜେଡି ନେତା। ସେଇଟା ଡିସ୍ପ୍ୟୁଟ୍ ମ୍ୟାଟର, କେନ୍ଦ୍ର ସରକାର ଚାହିଁଲେ କୌଣସି ଜାଗାରେ ଯେଉଁଠି ଫ୍ୟାସିଲିଟି ହେଉଛି ନାଁ ଦେଇପାରିବ, କିନ୍ତୁ କେନ୍ଦ୍ର ସରକାର ଜାଣିଶୁଣିକିରି ନାଁ ଘୋଷଣା କରୁନି, ମାନେ ଡିସ୍ପ୍ୟୁଟ୍ ନିଜେ ବସାଇବାକୁ ଚାହୁଁଛି। ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗକୁ ରାଜ୍ୟ ସରକାର ଶୀତଳ ଭଣ୍ଡାରକୁ ଠେଲି ଦେଇଥିବା ବେଳେ କେନ୍ଦ୍ର ଆଇନମନ୍ତ୍ରୀ ନିଜ ଆଡ଼ୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସରକାରଙ୍କ ଅପାରଗତ ଓ ଆନ୍ତରିକତାକୁ ପଦାରେ ପକାଇଛି। ପ୍ରଶ୍ନ ଉଠିଛି ଯେ ଏହି ପ୍ରସଙ୍ଗରେ ସରକାର ନିଜେ ଗଢ଼ିଥିବା ସିଆର୍ପଲ୍ କମିଶନ 2014 ମାର୍ଚ୍ଚ 31 ତାରିଖରୁ ତାଙ୍କର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଥିଲେ ବି କାହିଁକି ତାକୁ ସାର୍ବଜନୀନ କରାଯାଉନାହିଁ? ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ରୋଶନ ନଥୋ, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।